बाउंड्री दोन कति बुनो ଆମ ସହିତ କଥା ହବୁ ମାମୁନି କ'ଣ କହୁଛି ଡାକୁନୁ हेलो हाँ बा 500 टका हाँ ଏବେ 100 ଟଙ୍କା ପଠେଇଲେ ଥଣ୍ଡା ପିଅନ୍ତୁ ଯାଇକି 500 ଟଙ୍କା ପଠେଇବୁ କ'ଣ କରିବୁ 500 ଟଙ୍କା ନେଇକି ठंडा पे 500 ଟଙ୍କା ଥଣ୍ଡା ପିଇବୁ ହଁ ମାସ ପାଇଁ ନେଇଯିବୁ ଆଉ ଠାକୁର କତିରେ ଯାଇଥିଲି କ'ଣ କହୁଛି କଣ ବଡ ଝିଅ ଅଛି ବା ହଁ ଆଗରେ ଆସିବେ କହୁନ ହଁ ହଁ ବା ଏବେ ବନ୍ଦ କରନୁ ଭିଡ଼ିଓ ତ ଏବେ ଲୋକ ପଳେଇଲା ଭିଡ଼ିଓ କାହାର କରୁଛୁ ସେଟା ଅନ୍ ରହିବ ବା ସେଟା ଲାଇଭ୍ ଟାଇମ୍ ଅନ୍ କରିବ ଲାଇଭ୍ ନା धाम तू पकड़ दे मोबाइल एक मोर गेली बेची बेची हाँ तो महाकाल